ଗୋଟେ ଜଙ୍ଗଲରେ ଜଣେ ଶିକାରୀ, ସେ କେବଳ ଜୀବମାନଙ୍କୁ ଶିକାର କରୁଥିଲା। ହଠାତ୍ ତାର ଜଣେ ସାଧୁଙ୍କ ଉପରେ ନଜର ପଡ଼ିଲା ଏବଂ ସେ ତା ମନରେ ହଠାତ୍ ଚାହିଁଲା, ମୁଁ ସାଧୁଙ୍କର ସେବା କରିବି। ସେ ଯେତେବେଳେ ସାଧୁଙ୍କ ପାଖକୁ ଗଲା, ସାଧୁ ଯେତେବେଳେ ଜାଣିଲେ ଏ ହତ୍ୟା କରି, ସାଧୁ ତାଙ୍କୁ ମନା କଲେ, ବଟ୍ ସେ ଜିଦି ଧରିଲେ। ସାଧୁ ବାଧ୍ୟ ହେଇକି କହିଲେ, ଠିକ୍ ଅଛି, ତୁ ଯଦି ମୋ ପାଇଁ ଗୋଟେ ଛୋଟ ଶ୍ୟାମଳ ବର୍ଣ୍ଣରେ ଏବଂ ମୁଣ୍ଡରେ ମୟୂର ପୁଚ୍ଛ ଥିବା, ହାତରେ ବଂଶୀ ଥିବା ଜୀବଟି ଆଣିଦେବୁ, ତାପରେ ମୁଁ ତୋତେ ସେବା କରିବା ପାଇଁ ଅନୁମତି ଦେବି। ଶିକାରୀଟି ଯାଇକି ଖୋଜିଲା ଏବଂ ପାଇଲାନି। ନିରାଶ ହେଇକି ଗୋଟେ କଣରେ ବସିଲା। ହଠାତ୍ ଦିନେ ସେ ଦେଖିଲା, ତା ଆଖି ସାମ୍ନାରେ ସାଧୁ ଯେପରି ବର୍ଣ୍ଣନା କରୁଥିଲେ ସେହିପରି ଗୋଟେ ଜୀବଟିଏ ଆସୁଛି। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଜାଲରେ ଧରିକି ସାଧୁଙ୍କ ପାଖକୁ ନେଇ ଆସିଲା। ସାଧୁ ଦୂରରୁ ଦେଖିଲେ ତ ଇଏ ତ ମୋ ପ୍ରଭୁ। ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ତାଙ୍କ ପାଦ ତଳେ ପଡ଼ିଗଲେ ଏବଂ କହିଲେ, ମୁଁ ଆପଣଙ୍କୁ ଜୀବନ ସାରା ଭକ୍ତି କଲି, ଭଜନ କଲି, ଆପଣ ମୋତେ ଗୋଟେ ଦିନ ଦେଖାଦେଲେନି ଆଉ ଏ ହତ୍ୟାକାରୀ ଶିକାରୀକୁ ଦେଖାଦେଲେ। ତ ଭଗବାନ ସେଠି କହିଲେ, ତମେ ମୋର ପୂଜା କରୁଥିଲ, ମୋର ଭଜନ କରୁଥିଲ, କିନ୍ତୁ ଇଏ ତମର ପୂଜା କରୁଥିଲା, ତମର ଭକ୍ତି କରୁଥିଲା, କାରଣ ତମେ ମୋର ଭକ୍ତ। ଆଉ ଯିଏ ମୋର ଭକ୍ତକୁ ପୂଜା କରେ, ଭକ୍ତି କରେ, ସିଏ ମୋର ସବୁଠାରୁ ଅତି ପ୍ରିୟ। ସେଥିପାଇଁ ଭଗବାନ କହିଛନ୍ତି, ଦାସନୁ ଦାସ ଦାସନୁ ଦାସଙ୍କର ସେ ହିଁ ମୋର ପ୍ରିୟ। ତ ସେଥିପାଇଁ ସେ ତାକୁ ଦେଖା ଦେଇଥିଲେ।